ମାଟିଆରି ଅନ୍ଧ୍ରର ପୁଣି ସ୍ୱାସ୍ଥ୍ୟ ଶିବିର ଘର ସର୍ଭେ କରି ପୋଷ୍ଟର ମାରିଲେ ଆନ୍ଧ୍ର ଅଧିକାରୀ ଆବାସ ଯୋଜନା ଘରେ ଜଗନଙ୍କ ଫଟୋ କୋରାପୁଟ ପ୍ରଶାସନ ଚୁପ୍ ସରକାର ନୀରବ ଦ୍ରଷ୍ଟା କୋଟିଆର ତଳ ସେମ୍ବି ଓ ଉପର ସେମ୍ବିରେ ଆନ୍ଧ୍ର କଲା ସ୍ୱାସ୍ଥ୍ୟ ଶିବିର ନଜର ପକାନ୍ତୁ ଆନ୍ଧ୍ରର ଆମ୍ବୁଲାନ୍ସ ଉପରେ ମାଗଣା ସ୍ୱାସ୍ଥ୍ୟ ଶିବିର ସାଙ୍ଗକୁ ମାଗଣା ଔଷଧ ବିତରଣ କେବଳ ସ୍ୱାସ୍ଥ୍ୟ ଶିବିର ନୁହେଁ ଘର ସର୍ଭେ ପାଇଁ ବି ଆନ୍ଧ୍ର ଆରମ୍ଭ କରିଛି ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘରେ ଲାଗିଛି ଜଗନଙ୍କ ଫଟୋ ତେଲୁଗୁରେ ଲେଖା ଅଛି ନା ନାମକମ୍ ସର୍ଭେ ଜଗନ ଅର୍ଥାତ୍ ମୋର ବିଶ୍ୱାସ ସମସ୍ତେ ମୋର କୋଟିଆ ଲୋକଙ୍କ ହାତ ପାହାନ୍ତରେ ଯୋଜନା ପହଞ୍ଚାଇ ସେମାନଙ୍କ ବିଶ୍ୱାସ ଭାଜନ ହେଉଛି ଜଗନ ସରକାର ହେଲେ ଆମ ସରକାର ସବୁ ଜାଣି ସତେ ଯେମିତି କୋଟିଆକୁ ଜଗନକୁ ଦେଇଦେବାକୁ ଯୋଜନା କରିଛନ୍ତି ଏହା ଦୁଃଖଦ ବିଷୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହୁଛନ୍ତି ବାରମ୍ବାର କୋଟିଆ ବିବାଦୀ ଅଞ୍ଚଳରେ ବାରମ୍ବାର ଅନୁପ୍ରବେଶ କଲା ସତ୍ତ୍ୱେ ମଧ୍ୟ ଏ ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏଥିରେ ଧ୍ୟାନ ନ ଦେବାରୁ ବାରମ୍ବାର ଆନ୍ଧ୍ରପ୍ରଦେଶ କରୁଛି ଉପର ସେମ୍ବି ଏବଂ ତଳ ସେମ୍ବିରେ ଜଗନମୋହନ ରେଡ୍ଡିଙ୍କର ଷ୍ଟିକର ଲାଗିଛି ଏଟା ଶୁଣାଶୁଣି ଆହୁରି ଆମ ଉପରଗଞ୍ଜ ପଦରେ ସ୍ୱାସ୍ଥ୍ୟ ଶିବିର ହୋଇଥିଲା ବୋଲିକି ବି ଶୁଣାଶୁଣି ଯେଉଁଟାକି ମାଗଣାରେ ଦିଆହେଉଛି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଇଟା ମାନେ ଯଥା ଶୀଘ୍ର ସମ୍ଭବ ଯେତେ ସମ୍ଭବ ହେବ ସେମାନେ ମାନେ ଆସିକି ଦେଖିବା କଥା ଏବଂ କଡ଼ା ନଜର ଦେବା କଥା ଏପ୍ରିଲ ଏକ ତାରିଖରେ କୋଟିଆ ଯାଇ ଫାଟୁ ସିନେରୀରେ ଉତ୍କଳ ଦିବସ ପାଳିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଗୁପ୍ତଚରଗିରି କରିବାକୁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ଗୋ ବ୍ୟାକ୍ କହିଥିଲେ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀଙ୍କ ଏହି ନାରାକୁ ସହି ନ ପାରି ବିରୋଧ କରିଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆଉ ବିଜେଡି ସରକାର ବି କହିଥିଲେ ଆନ୍ଧ୍ରର ଭାଷା ମିଷ୍ଟର ଧର୍ମେନ୍ଦ୍ର ପ୍ରସାଦ ସୁଡ୍ ୱିଥଡ୍ରା ବ୍ୟାକ୍ ହିଜ୍ ୱାର୍ଡ୍ସ ହ୍ୱାଟ୍ ହି ସ୍ପୋକ୍ ଦ୍ୟାଟ୍ ଦି ଡିସ୍ପ୍ୟୁଟ୍ ଏରିଆ ଅଫ୍ କୋଟିଆ ଇଜ୍ କ୍ଲେମ୍ଡ ଟୁ ବିଲଙ୍ଗ୍ ଟୁ ଓରିଶା ଆପଣ ତ କହିଲେ ଗୋ ବ୍ୟାକ୍ ଆନ୍ଧ୍ର ଗୋ ବ୍ୟାକ୍ କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା କୋରାପୁଟ ପ୍ରଶାସନ ଓଡ଼ିଶା ସରକାର ନୀରବ ରହିବାର ସୁଯୋଗ ନେଇ କୋଟିଆରେ କୋଟିଏ ପରେ କୋଟିଏ ପାଦ ଆଗକୁ ପଳାଉଛି ଆନ୍ଧ୍ର କେତେବେଳେ ଯୋଜନା ଲାଗୁ ପାଇଁ ନିଜେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ କେତେବେଳେ ତାଙ୍କ ଅଧିକାରୀ ଆସି କ୍ୟାମ୍ପ କରୁଛନ୍ତି ହେଲେ ସବୁ ଜାଣି ନ ଜାଣିଲା ପରି ବ୍ୟବହାର କରୁଛି ଜିଲ୍ଲା ପ୍ରଶାସନ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀଙ୍କର ସପୋର୍ଟ ପରେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଯଦ୍ୱାରା ବାରମ୍ବାର ଆନ୍ଧ୍ରର ପୂର୍ବଭଳି ଲୋଲୁପ ଦୃଷ୍ଟି କୋଟିଆ ଉପରେ ପଡ଼ୁଛି ତ ଆଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ଆଶା ରଖିବୁ ତୁରନ୍ତ ଜିଲ୍ଲା ପ୍ରଶାସନ କିଛି ଶିଖୁ ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଉ ଆନ୍ଧ୍ର ସହ ଆଲୋଚନା କରି ବିବାଦ ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଚିଠି ଲେଖିବା ପରେ 2021 ନଭେମ୍ବରରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ହେଲେ ଆଲୋଚନା ପରେ ବି କୋଟିଆରେ ଆନ୍ଧ୍ରର ଦାଦାଗିରି କମିନି କି ଲୋକଙ୍କୁ ପ୍ରଲୋଭିତ କରି ଯୋଜନା ବାଣ୍ଟିବାର ପ୍ରକ୍ରିୟାରେ ଅଙ୍କୁଶ ଲାଗିନି କୋଟିଆରୁ କୁନା ଖରାଙ୍କ ସହ ଜୟପୁର ମୋର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍